ଓଡ଼ିଶାକୁ ଆସୁଛି ବଡ଼ ବର୍ଷା, ତାଣ୍ଡବ କରିବ କାଳବୈଶାଖୀ। ଝଡ଼ ବର୍ଷା ସହ କୁଆପଥର ମାଡ଼ରେ ଥରହର ହେବ ପୃଥିବୀ। 22ଟି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ପାଇଁ ବିପଦରେ ପଡୁଛି ଜୀବନ, ରୁହନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଏ ଖରା ଦିନରେ ମଧ୍ୟ ଅଦିନିଆ ବର୍ଷା ଏବେ ବି ଓଡ଼ିଶାର ଅନେକ ସ୍ଥାନରେ ଲୋକଙ୍କୁ କଲବଲ କରିଛି। ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ ତାଣ୍ଡବ କରିଛି ଏହି କାଳବୈଶାଖୀ ଝଡ଼ ବର୍ଷା ଆଉ ପବନ, ଆଉ ବିପଦରେ ପକାଇ ଦେଇଛି ଲୋକମାନଙ୍କର ଜୀବନ। କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ପବନ ହେବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଦିନରେ ହେଉଛି ଅଗ୍ନିବର୍ଷା ଆଉ ସନ୍ଧ୍ୟାରେ ମାଡ଼ି ଆସୁଛି ଝଡ଼ ବର୍ଷା। ସକାଳୁ ତାତି ସହ ଗୁଳୁଗୁଳି ଆଉ ଅପରାହ୍ନରେ ବଦଳି ଯାଉଛି ପାଗର ମିଜାଜ। ମାଡ଼ି ଆସୁଛି ମେଘ, ଝଡ଼ ବର୍ଷା ଆଉ ପବନ। ଗତ ସପ୍ତାହେ ଧରି ସାରା ଓଡ଼ିଶାରେ ପାଗ ଏମିତି ତାର ପ୍ରଭାବ ଜାରି ରଖିଛି। ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ସ୍ଥାନରେ ଝଡ଼ ବର୍ଷା ତାର ପ୍ରଭାବ ଜାରି ରଖିବ ବୋଲି ଆକଳନ କରାଯାଇଛି। ତେବେ ଏସବୁ ଭିତରେ ଆହୁରି 2 ଦିନ ପର୍ଯ୍ୟନ୍ତ 21ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଝଡ଼ ବର୍ଷା ତାଣ୍ଡବ କରୁଥିବା ବେଳେ ତାହା ଧନ ସମ୍ପତ୍ତି ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ବେଳେ ତାତିରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଜି ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଗଜପତି, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ପୁରୀ ଏହିପରି 21ଟି ଜିଲ୍ଲାକୁ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ସହ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଏହି ସବୁ ଜିଲ୍ଲାର ଲୋକମାନଙ୍କୁ ସତର୍କ ସୂଚନା ଜାରି କରିଛି। ତେବେ ବଜ୍ରପାତର ପ୍ରକୋପ ଅଧିକ ରହୁଥିବାରୁ ଆଉ କୁଆପଥର ମାଡ଼ରେ ଧନ ସମ୍ପତ୍ତି ବିପଦରେ ପଡ଼ୁଥିବାରୁ ସେହି ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ନିର୍ଦ୍ଦେଶ ଜାରି କରିଛି। ତେଣୁ ଝଡ଼ ବର୍ଷା ପବନକୁ 3ରୁ 4 ଦିନ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସ୍କାଏ ନ୍ୟୁଜ୍ ଓଡ଼ିଆ।